98% ପିଲା ଭୁଲ ଉତ୍ତର ଦେଇ ହାରିଗଲେ। କ'ଣ ଆପଣ ସେତିକି ବୁଦ୍ଧିମାନ, ଯିଏ ଏ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବ? ଯଦି ହଁ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ମଶା ରକ୍ତ ପିଏ ନାହିଁ? ପ୍ରଶ୍ନଟି ଆଉ ଥରେ, କେଉଁ ମଶା ରକ୍ତ ପିଏ ନାହିଁ? ଅପସନ୍ ଏ ପୁରୁଷ ମଶା, ଅପସନ୍ ବି ମାଇ ମଶା, ଅପସନ୍ ସି ଡେଙ୍ଗୁ ମଶା, ଅପସନ୍ ଡି ମ୍ୟାଲେରିଆ ମଶା। ଏହାର ସଠିକ୍ ଉତ୍ତର ହେଉଛି ଏ ପୁରୁଷ ମଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ପାଦରେ ତାର ଜିଭ ଥାଏ? କେଉଁ ପ୍ରାଣୀର ପାଦରେ ତାର ଜିଭ ଥାଏ? Option A dragon fly, option B ଝିଟିପିଟି, ଅପସନ୍ ସି ପ୍ରଜାପତି, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ପ୍ରଜାପତି, ଯାହାର ଜିଭ ପାଦରେ ଥାଏ ଏବଂ ସେ ନିଜ ପାଦ ସାହାଯ୍ୟରେ ନିଜର ଖାଦ୍ୟକୁ ଟେଷ୍ଟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ନିଜ ଲାଞ୍ଜକୁ ନିଜ ଶରୀରରୁ ଅଲଗା କରିପାରେ? ପ୍ରଶ୍ନଟି ଆଉ ଥରେ, କେଉଁ ପ୍ରାଣୀ ନିଜ ଲାଞ୍ଜକୁ ନିଜ ଶରୀରରୁ ଅଲଗା କରିପାରେ? ଅପସନ୍ ଏ କୁକୁର, ଅପସନ୍ ବି ମୟୂର, ଅପସନ୍ ସି ଝିଟିପିଟି, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ସି ଝିଟିପିଟି, ଯେ ନିଜ ଲାଞ୍ଜକୁ ନିଜ ଶରୀରରୁ ଅଲଗା କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବର୍ଷା ଜଳ ଛଡ଼ା ଅନ୍ୟ ଜଳକୁ ପିଏ ନାହିଁ? ପ୍ରଶ୍ନଟି ଆଉ ଥରେ, କେଉଁ ପକ୍ଷୀ ବର୍ଷା ଜଳ ଛଡ଼ା ଅନ୍ୟ ଜଳକୁ ପିଏ ନାହିଁ? ଅପସନ୍ ଏ କୁମ୍ଭାଟୁଆ ପକ୍ଷୀ, ଅପସନ୍ ବି ଚାତକ ପକ୍ଷୀ, ଅପସନ୍ ସି ଶାଗୁଣା ପକ୍ଷୀ, ଅପସନ୍ ଡି ଚିଲ ପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ବି ଚାତକ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଛଅଟା ଗୋଡ଼ କିନ୍ତୁ ସେ ଚାଲିପାରେ ନାହିଁ? ପ୍ରଶ୍ନଟି ଆଉ ଥରେ, କେଉଁ ପ୍ରାଣୀର ଛଅଟା ଗୋଡ଼ କିନ୍ତୁ ସେ ଚାଲିପାରେ ନାହିଁ? ଅପସନ୍ ଏ ପ୍ରଜାପତି, ଅପସନ୍ ବି ମହୁମାଛି, ଅପସନ୍ ସି ଭ୍ରମର, ଅପସନ୍ ଡି ଅକ୍ଟୋପସ୍। ଏହାର ସଠିକ୍ ଉତ୍ତର ହେଉଛି ଏ ପ୍ରଜାପତି, ଯାହାର ଛଅଟା ଗୋଡ଼ ଥାଇ ବି ସେ ଚାଲି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଯଶୋଦାଙ୍କ ଚରିତ୍ରକୁ ଚିତ୍ରଣ କରେ? ପ୍ରଶ୍ନଟି ଆଉ ଥରେ, କେଉଁ ପକ୍ଷୀ ଯଶୋଦାଙ୍କ ଚରିତ୍ରକୁ ଚିତ୍ରଣ କରେ? ଅପସନ୍ ଏ ଶୁଆ, ଅପସନ୍ ବି ବଗ, ଅପସନ୍ ସି ପାରା, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି କାଉ, ଯିଏ କୋଇଲି ଅଣ୍ଡାକୁ ଯଶୋଦା ଚରିତ୍ରରେ ପାଳନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 6 ଦିନ ପର୍ଯ୍ୟନ୍ତ ପାଣି ଭିତରେ ବିନା ନିଶ୍ୱାସରେ ବଞ୍ଚିପାରେ? ପ୍ରଶ୍ନଟି ଆଉ ଥରେ, କେଉଁ ପ୍ରାଣୀ 6 ଦିନ ପର୍ଯ୍ୟନ୍ତ ପାଣି ଭିତରେ ବିନା ନିଶ୍ୱାସରେ ବଞ୍ଚିପାରେ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ଅସରପା, ଅପସନ୍ ଡି କଙ୍କଡ଼ା ବିଛା। ଏହାର ସଠିକ୍ ଉତ୍ତର ହେଉଛି ଡି କଙ୍କଡ଼ା ବିଛା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ମଧ୍ୟ ଉଡ଼ିପାରେ ଏବଂ ପଛକୁ ମଧ୍ୟ ଉଡ଼ିପାରେ? ପ୍ରଶ୍ନଟି ଆଉ ଥରେ, କେଉଁ ପକ୍ଷୀ ଆଗକୁ ମଧ୍ୟ ଉଡ଼ିପାରେ ଏବଂ ପଛୁଆ ମଧ୍ୟ ଉଡ଼ିପାରେ? ଅପସନ୍ ଏ କାଉ, option B humming bird, option C ମହୁମାଛି, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତର ହେଉଛି ବି ହମିଂ ବର୍ଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ପାଦ ସାହାଯ୍ୟରେ ଶୁଣିଥାଏ? ପ୍ରଶ୍ନଟି ଆଉ ଥରେ, କେଉଁ ପଶୁ ପାଦ ସାହାଯ୍ୟରେ ଶୁଣିଥାଏ? ଅପସନ୍ ଏ ହାତୀ, ଅପସନ୍ ବି କୁକୁର, ଅପସନ୍ ସି ଜିରାଫ, ଅପସନ୍ ଡି ମୂଷା। ଏହାର ସଠିକ୍ ଉତ୍ତର ହେଉଛି ହାତୀ, ଯିଏ ନିଜ ପାଦ ଦ୍ୱାରା 20 ମାଇଲ ଦୂରରୁ ଯେକୌଣସି ଶବ୍ଦକୁ ଶୁଣିପାରେ, ଯାହା ବାକି ପଶୁମାନଙ୍କ ଦ୍ୱାରା ଅସମ୍ଭବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ପାଞ୍ଚଟି ଆଖି ଥାଏ? ପ୍ରଶ୍ନଟି ଆଉ ଥରେ, କେଉଁ ପ୍ରାଣୀର ପାଞ୍ଚଟି ଆଖି ଥାଏ? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ଭ୍ରମର, ଅପସନ୍ ସି ମହୁମାଛି, ଅପସନ୍ ଡି ବୁଢ଼ିଆଣୀ। ଏହାର ସଠିକ୍ ଉତ୍ତର ହେଉଛି ସି ମହୁମାଛି। ଆଜିର ପ୍ରଶ୍ନ ଆପଣଙ୍କ ପାଇଁ। ଏ ପ୍ରଶ୍ନର ଉତ୍ତର କେବଳ ବୁଦ୍ଧିମାନ ପିଲା ହିଁ କମେଣ୍ଟ କରନ୍ତୁ। କେଉଁ ପ୍ରାଣୀର ଦୁଇଟା ପେଟ ଥାଏ? ପ୍ରଶ୍ନଟି ଆଉ ଥରେ, କେଉଁ ପ୍ରାଣୀର ଦୁଇଟା ପେଟ ରହିଥାଏ? ଅପସନ୍ ଏ ଚିଙ୍ଗୁଡ଼ି, ଅପସନ୍ ବି ଡଲଫିନ୍, ଅପସନ୍ ସି କଙ୍କଡ଼ା ବିଛା, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତରକୁ ବୁଦ୍ଧିମାନ ପିଲାମାନେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଏହାର ଉତ୍ତର କୁହାଯିବ।